Zombie apocalypse. ଏ ମାଲୋ, ତତେ କିଏ ଗଢ଼ିଲା ଲୋ? କଣ କରିବା, ଜାଣିଛି ମୁଁ ବହୁତ ଭଲ ଗୀତ ଗାଏ। କିଛି ଲାଭ ନାହିଁ। ବଣ ମଲ୍ଲି ବଣରେ ଫୁଟି ମଉଳି ଯାଉଛି। ଆପଣମାନଙ୍କୁ କହି କଣ ଲାଭ? ଆପଣମାନେ ଖାଲି ଈର୍ଷା କରିବେ। ମୋ ସୁନ୍ଦରତା, ମୋ ସୁନ୍ଦର ଗୀତ, ଏସବୁ ଜିନିଷକୁ ନେଇ ଆପଣମାନେ ଜଳି ଜଳି ମରିବେ, କିନ୍ତୁ କିଛି ସ୍କୋପ ଦେଇପାରିବେନି, କିଛି କରିପାରିବେନି। ମୁଁ ଆପଣମାନଙ୍କୁ କାହିଁ କହୁଛି କେଜାଣି? ବେକାରିଆ ଲୋକ ଗୁଡାକ। ମୁଁ ଯେତେବେଳେ ଦେଖେ, ସମସ୍ତେ ବୁଲିବାକୁ ଯାଆନ୍ତି, ଖାଆନ୍ତି, ପିଅନ୍ତି, ପର୍ବପର୍ବାଣୀକୁ ସବୁ ସେଲିବ୍ରେଟ କରନ୍ତି, କେତେ ନୂଆ ନୂଆ କାମ କରନ୍ତି, ମତେ ଭାରି ଖୁସି ଲାଗେ। ହେଲେ ଖୁସି ଲାଗିଲେ କଣ ହବ? ତମେ ତମର କାମ କଲ କି ବୁଲିବାକୁ ଗଲ କି ପିନ୍ଧିଲ, କଣ କଲ, ତମେ ତାକୁ ତମ ପାଖରେ ରଖୁନ। ତାକୁ ହ୍ୱାଟ୍ସଆପ ଷ୍ଟାଟସ ଦେ, ଫେସବୁକ ଷ୍ଟୋରି ଦେ, ଇନଷ୍ଟା ଷ୍ଟୋରି ଦେ। ଏ, କଣ ପାଇଁ? ନା ନା, ଏତେ ଦେଖେଇ ହଉଛ କଣ ପାଇଁ? କଣ ପାଇଁ ଏତେ ଦେଖେଇ ହଉଛ? ମୁଁ ଆକୁ ଦେଖିକି କଣ କରିବି? ନା, ମୁଁ ଆକୁ ଦେଖିକି କଣ କରିବି? ମୋର କଣ ନାହିଁ? ନା ମୁଁ କୁଆଡେ ଯାଏନି, ନା ମୁଁ ବୁଲେନି, ନା ମୁଁ ଖାଏନି? ମୁଁ ତ କାଇଁ ଦେଖେଇ ହଉନି, ତମେ କାଇଁ ଦେଖେଇ ହଉଛ? ହାଁ, ମୋଠୁ କଣ ତମେ ଅଧିକ ସୁନ୍ଦର? ନା ନା, ମୋଠୁ ଅଧିକ ସୁନ୍ଦର ତମେ? ବେଶୀ ଦେଖେଇ ହଉଛନ୍ତି। ଏତେ ଈର୍ଷାନ୍ୱିତ କଣ? ଏତେ ଈର୍ଷାନ୍ୱିତ କଣ ମୋ ଉପରେ? ହାଁ, ମୋଠୁ କିଛି ଶିଖି ପାରୁନ? ମୁଁ ଏତେ ସୁନ୍ଦର ହେଇକି ମୋ ମନରେ ଗର୍ବ ନାହିଁ। ମୁଁ କିଛି ଷ୍ଟାଟସ ଷ୍ଟୋରି କେବେ ଦେଖେଇ ହେଇକି ଦିଏନି। ତମେ କାଇଁ ଦଉଛ? କେହି ଦବନି। ଲା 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 ଲା। ଏଇ ଯୋଉ କୋରୋନା ହେଲା, ସବୁ ପାର୍ଲର ବନ୍ଦ କରିଦେଲେ। ଇଏ ପାର୍ଲର ବନ୍ଦ କଲେ ବୋଲି ମୁଁ ମେଣ୍ଟେନ କରିବିନି ନା କଣ? ମୁଁ ମେଣ୍ଟେନ କରିବି ନା ଆଉ। କିଛି ନାହିଁ, ମୁଁ ଘରେ ବସିକି ଫେସ୍ ପ୍ୟାକ୍ ରେଡି କରିକି ଲଗେଇଛି। ଏଥିରେ କିଛି ବାହାଦୁରୀ ନାହିଁ, ଆପଣମାନେ ବି ଆକୁ ଲଗେଇ ପାରିବେ। ଜଷ୍ଟ ଖାଲି ଟିକେ ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ ଆଉ ରୁଚି ମସଲା, ଗରମ ମସଲା, ବିରିୟାନୀ ମସଲା, ସମ୍ବର ମସଲା, ଖଡ଼ଗପୁର ମସଲା ଆଉ ସୋରିଷ ବେସର ବାଟିକି, ବାସ୍, ହଳଦୀ ଟିକେ ପକେଇଦେବେ। ଆଉ ପକେଇ ଦେଇକି ତାକୁ ଟିକେ ମୁହଁରେ ଲଗେଇଦେବେ। ଲଗେଇ ସାରିଲା ପରେ ପୁରା ଚକଚକ କରିବେ। ଆଉ ଲା ଲା ଲା, ହେ କାକୁଡ଼ି ସବୁ ଖାଇଦେଲି। ମନ ଦୁଃଖ କରିକି ଆପଣ ହେଇକି ହସିବି। ଆଉ ଗୋଟେ ନେଟ୍ ପ୍ୟାକ୍ ପକଉଛି କଣ ଖାଲି ଅନଲାଇନ କ୍ଲାସ କରିବାକୁ? ନେଟ୍ ପକଉଛି, ଟିକେ ୟୁଟ୍ୟୁବରେ ଭିଡ଼ିଓ ଟିକେ ଦେଖିବି, ଫେସବୁକ୍ ହ୍ୱାଟ୍ସଆପରେ ଟିକେ ଚାଟିଂ କରିବି, ଗୁଲୁଗୁଲୁ ହେବି। ବୟଫ୍ରେଣ୍ଡଟା ମେନ୍ କଥା। ବୟଫ୍ରେଣ୍ଡ ସହିତ ଟିକେ ଭିଡ଼ିଓ କଲ୍ କରିବି ଆଉ ଟିକେ ଅଲଗା ପ୍ରକାର ଟିକେ ଖେଳ ହବ। କିଛି କିଛି ନାହିଁ, ଅନଲାଇନ କ୍ଲାସ ଖାଲି, ଆଉ କିଛି ନାହିଁ। ରାଗ ଚିଡୁଛି ବୋଲୋ। ଛି ଛି, ବାସି ମାଛ ଖାଇ ଦେଇଥିଲି, ହାକୁଡ଼ି ଦଉଛି। ଆଉ ଯେ ବୟଫ୍ରେଣ୍ଡକୁ ଟାଇମ୍ ଦେଇପାରୁନି, ଅନଲାଇନ୍ କ୍ଲାସ୍ ଏତେ ହେଉଛି ଯେ, ସେଇଥିପାଇଁ ସେ ଆଣିକି ମାଛ ଦେଇ ଯାଇଥିଲା। କହିଲା, ନେ ଖାଇବୁ, ମାଛ ଭଲ ପାଉ। ଇଲୋ, ମୁଁ ଖାଇସାରିଲା ପରେ ମୋର ତ ହାକୁଡ଼ି ଦଉଛି। ମା ବାସି ମାଛ ଗୁଡ଼ା ଆଣିକି ଦେଇ ଦେଇକି ଯାଇଛି ରାଗରେ। ଆସୁନ, ଯୋଉମାନେ ଅନଲାଇନ୍ କ୍ଲାସ୍ କରାଉଛ, ଆସୁନ, ହାକୁଡ଼ି ମାରିବ ମୋ ଲାଗି। ଓହୋ, କିଛି ନ ଖାଇ ନ ଖାଇ ପେଟ ଗରମ ହେଇ ମୋର ଝାଡ଼ା ହଉଛି। ପେଟଟା ପୁରା ଗ୍ୟାସ୍ ହେଇଯାଇଛି। କିଛି ଖାଇନି ବା। ଏ 8-10ଟା ଇଟିଲି ଖାଇଥିଲି, ତରକାରୀ ଦି ତିନି ଗିନା ଖାଇଥିଲି, ଦୋସା ଗୋଟେ ଖାଇଥିଲି, ଚାଉମିନ ଗୋଟେ ଖାଇଥିଲି, ଉପମା ଖାଇଥିଲି 2 ପ୍ଲେଟ୍। ଦହିବରା ବାଲାଟା ଆସିଲା ତ ତିନିଟା ଫୁଲ୍ ପ୍ଲେଟ୍ ଦହିବରା ଖାଇ ଦେଇଥିଲି। ଓହୋ, ଲଞ୍ଚ ବି କିଛି ଖାଇପାରିଲିନି। ଭଲ ଲାଗିଲାନି ଯେ ଚିକେନ ବିରିୟାନୀ ଟିକେ ଖାଇଲି। ପଖାଳ ଭାତ ସାଙ୍ଗକୁ ଶୁଖୁଆ ଛେଚିକି ଟିକେ ଖାଇଲି। ଓହୋ, ଅରୁଆ ଭାତ ସାଙ୍ଗକୁ ଚିଙ୍ଗୁଡ଼ି ଝୋଳ ଟିକେ ଖାଇଥିଲି। ଓହୋ, ଭଲ ଲାଗିଲାନି। ସନ୍ଧ୍ୟାବେଳେ ଭେଣେଇ ମୋମୋ, ଚାଟ୍, ଗୁପଚୁପ ଟିକେ ନେଇ ଆସିଥିଲେ, ଖାଇ ଦେଇଥିଲି। ଓହୋ, ଚିକେନ ପକୋଡ଼ା ଟିକେ ଖାଇଥିଲି। ରାତି 8ଟା ଆସିଲାଣି, କିଛି ଖାଇନି। ଚା ବିସ୍କୁଟ ବାରମଜା ଖାଇକି ବସିଛି। ପକୁଡ଼ି 2ଟା ଖାଇଛି, ସିଙ୍ଗଡ଼ା 2ଟା ଖାଇଛି। ଆଉ ଗ୍ୟାସ୍ ହବନି? କିଛି ନ ଖାଇଲେ ଗ୍ୟାସ୍ ହବନି? ଅତି ଗୋଟେ, ଯିଏ ଦେଖୁଛି ଗୋଟେ ପଚାରୁଛି, କାଇଁ ବାହା ହଉନୁ, କାଇଁ ବାହା ହଉନୁ? କେମିତି ବାହା ହେବି? ମତେ ପୁଅ ମିଳିବା ଦରକାର ନା। ଆଉ ଆଉ କଣ ଏରା ତେରା ଯିଏ ମିଳିବ ତାକୁ ବାହା ହେଇଯିବି? ଗୋଟେ ସୁନ୍ଦର, ସୁଶୀଳ, ସଣ୍ଠଣା ଜାଣିଥିବା ପିଲାଟା ମିଳିବା ଦରକାର। ହାଁ, ସୁନ୍ଦର ନହେଲେ ତ ମୁଁ ବାହା ହେଇପାରିବିନି ନା। ଅଛି, ସୁନ୍ଦର ହେଇଥିବ, ସଣ୍ଠଣା ଜାଣିଥିବ, ଘର କାମ କରୁଥିବ, ମୋ ହାତ ମୁଠାରେ ରହୁଥିବ, କଣ୍ଟାକ୍ଟ ନମ୍ବରଟା ଟିକେ ଦବ। ଆଉ ଦବ ହେଲା। ଗୋଟେ ଶୋଇପଡ଼, ଲାଜ ଲାଗିଲା। ମୁଁ ଜମା ବାହାରକୁ ଯିବିନି। ମୋ ଦେହ ବହୁତ ଖରାପ ହେଲା, ବାନ୍ତି ଫାନ୍ତି ହେଲା, ଝାଡ଼ା ହେଲା, ନଜର ଲାଗିଗଲା ମତେ। ଏଇ ଯୋଉ ଯୋଗଣିଖିଆ ଲୋକ ଗୁଡ଼ା ବୁଲୁଛନ୍ତି, ମାନେ ଜମା ଅନ୍ୟର ମଙ୍ଗଳ ସହିପାରିବେନି କି ଅନ୍ୟ କେହି ସୁନ୍ଦର ଦେଖାହେଲେ ସହିପାରିବେନି। ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମତେ ଖୁଣି ଦବ। ଏଡେ ମୁହଁ ତମର କାଇଁ? ତମେ ସୁନ୍ଦର ଦିଶୁନ। ମୁଁ ତମର ମେଣ୍ଟେନ କଲି, ସୁନ୍ଦର ଦିଶିଲି। କିଛି ଦିନ ହବ ନା ମତେ ଭୋକ ହଉଛି, ନା ମତେ ଶୋଷ ହଉଛି, ନା ରାତିରେ ମୁଁ ଟିକେ ଶାନ୍ତିରେ ଶୋଇପାରୁଛି। ମୋର କ'ଣ ହେଇଛି? ଏଇ କଥା ଯେତେବେଳେ ମୁଁ ମୋ ହୃଦୟକୁ ପଚାରିଲି, ମୋ ହୃଦୟ ଉତ୍ତର ଦେଇ କହିଲା, ଯାଉନୁ ବା ଡାକ୍ତର ଦେଖେଇବୁ। ମୁଁ କ'ଣ ଡାକ୍ତର? ଭାବିଲା ମତେ ପଚାରିଦେଲେ ମୁଁ କହିବି ୟାକୁ ପ୍ରେମ ହେଇଛି ଆଉ ବଡିରେ ଗ୍ଲୁକୋଜ କମ ଥିବ, ବାପାକୁ କହ ଡାକ୍ତର ପାଖକୁ ନବ। ହୁଁ। ଯୋଉ ଗୁରୁ ହେଲେ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର। ଏଇ କଥା ସବୁ ଶିଖିଛୁ? ଆଉ ଇଏ କହୁଥିଲା ବୋଲି କହିଲି, ମୁଁ କିନ୍ତୁ ସେଭଳି କହେ ନାହିଁ। ତୁ ସେଭଳି କୁହ ନା। ସିଏ କଣ ତୋ ସାଙ୍ଗ? ବିଦ୍ୟାରାଣ। ମୁଁ ଗୋଟେ ରୋଷେଇ ବତଉଛି, ଘରେ କରିକି ଖାଇବ। କରୋନା ବେଳ, ବାହାରେ କୋଉଠି ଖାଇଲେ ଅସୁବିଧା କାଳେ, ସେଥିଲାଗି ଘରେ ବନେଇକି ଖାଇବ ହେଲା। ପ୍ରଥମେ କଣ କରିବ? ଗ୍ୟାସ୍ ଅନ୍ କରିବ। ଗ୍ୟାସରେ ଗୋଟେ ପାତ୍ର ରଖିବ, ସେଥିରେ କିଛି ପରିମାଣର ପାଣି ଢାଳିବ। ଆଣ୍ଡ ପାଣିଟା ଯେତେବେଳେ ଡାବୁଲ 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 ହେଇକି ଫୁଟୁ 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 କରିକି ଫୁଟିବ, ସେତେବେଳକୁ କଣ କରିବ ନା ତା ଦେହରେ